ବିଜେପି ରାଷ୍ଟ୍ରୀୟ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରଣହୁଙ୍କାର ନିଜ ସରକାରର 10 ବର୍ଷର ଉପଲବ୍ଧିର ଦେଲେ ହିସାବ ଆଗାମୀ 100 ଦିନ ନୂଆ ଉର୍ଜା ଓ ଉତ୍ସାହର ସହ କାର୍ଯ୍ୟ କରିବାକୁ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ କଂଗ୍ରେସ ସହ ବିରୋଧୀଙ୍କୁ କଲେ ଟାର୍ଗେଟ୍ କାହିଁକି କଂଗ୍ରେସ ଛାଡ଼ୁଛନ୍ତି ନେତା ସପ୍ତାହକ ଭିତରେ ଅଂଶୁମାନ ନିହାର ବିପ୍ଳବଙ୍କ ଭଳି ବଡ଼ ନେତା ଛାଡ଼ିଛନ୍ତି ହାତ ସଭାପତି କହିଲେ ପଡ଼ିବନି ପ୍ରଭାବ 26ରେ ସରକାରଙ୍କ ବିଫଳତାକୁ ନେଇ ଲୋକସଭା ଭବନ ଘେରାଉ କରିବ କଂଗ୍ରେସ ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ ଆରମ୍ଭ ହେଲା ଟେଣ୍ଡର ଆହ୍ୱାନ ପିପିପି ମୋଡ୍ରେ 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ 1095 ଦିନ ମଧ୍ୟରେ କାର୍ଯ୍ୟ ହେବ ସମ୍ପାଦନ 21ରୁ ଅନ୍ଲାଇନ୍ରେ ଟେଣ୍ଡର କୁମ୍ଭମେଳା ପାଇଁ ଚଳଚଞ୍ଚଳ ଖଣ୍ଡଗିରି ପାଦଦେଶ ଶତାଧିକ ସାଧୁସନ୍ଥଙ୍କ ମନ୍ତ୍ରରେ କମ୍ପୁଛି ତପଭୂମି ଚାଲିଛି ହୋମଯଜ୍ଞ ଦେଶର ବିଭିନ୍ନ ସ୍ଥାନରେ ସାଧୁ ଏକାଠି ଆଜିଠୁ ଆରମ୍ଭ ହେଉଛି ଖଣ୍ଡଗିରି ଯାତ୍ରା ଏବଂ ରାଜକୋଟ ଟେଷ୍ଟରେ ଭାରତର ବଡ଼ ବିଜୟ ଇଂଲଣ୍ଡକୁ 434 ରନ୍ରେ ହରାଇଲା ରୋହିତ ସେନା ଦ୍ୱିତୀୟ ଇନିଂସରେ ଜୟସ୍ୱାଲଙ୍କ 2 ଶତକ ଜାଡେଜାଙ୍କୁ 5 ୱିକେଟ 2-1ରେ ଭାରତ ସିରିଜ୍ ଆଗୁଆ